ନମସ୍କାର ସାଙ୍ଗମାନେ ଆଜି ସକାଳେ ଉଠିକି ଗୋଟେ ଫେରିବାଲାର ଡାକ ମୋ କାନରେ ବାଜିଲା। ସେ ଡାକୁଥିଲା 300 ଟଙ୍କାରେ 5ଟା ସୂତା ଶାଢ଼ୀ, ଗୋଟେ ମୋବାଇଲ, ବାସନ ଆଉ ଗୋଟେ ଘଣ୍ଟା ଫ୍ରି। ହଁ, ଆପଣମାନଙ୍କ ମୁଣ୍ଡକୁ ବି ଘୁରେଇଗଲା କି? ମୋ ମୁଣ୍ଡ ବି ଘୁରେଇ। ରୁହନ୍ତୁ ରୁହନ୍ତୁ, ମୁଣ୍ଡ ଘୁରାନ୍ତୁନି, ଟିକେ ORS ପିଇ ଦିଅନ୍ତୁ, ନହେଲେ ମୋ ଭିଡ଼ିଓ ଲାଷ୍ଟ ଯାଏଁ କିଏ ଦେଖିବ? ଶାଶୁ କହୁଥିଲେ ସେମାନେ ପୁରା ବହୁତ ବଡ଼ ବଡ଼ ଠକ। ତାପରେ ମୁଁ ରେଡି ହେଇ ମନ୍ଦିର ଯିବା ପାଇଁ ବାହାରିଲି। କଣ ପାଇଁ କହିଲେ? ଆଜି ପା ଶ୍ରାବଣ ମାସ सोमवार, मंदिर जाना तो बनता है बेड़ो। क्या बोलती पब्लिक? ଶ୍ରାବଣର ସୋମବାର ଚାଲ ଢାଳିବା ପାଣି ଶିବଙ୍କ ମଥାର ଟିନ୍ ଟିନ୍ ରେ ଥିଲା। ତ ମୁଁ ଗୋଟେ ଡିଆଁ ମାରି ଘଣ୍ଟିଟା ବଜେଇ ଦେଲି। ଡିଆଁ ମାରି ବଜେଇ ସାରୁ ସାରୁ ମାଉସୀ ଜଣେ ମତେ ଏମିତି ଲୁକ୍ ଦେଲେ, ମନେ ମନେ ଭାବୁଥିବେ ଏ ମା ଲୋ, ଏ ଅଣ୍ଡିଆ ଝିଅ ଖଣ୍ଡକ କଣ ହଉଛି। ତାପରେ ପୂଜା ସାରି ଫେରିଲି ରୁମକୁ। ଆଉ ପଟରେ ରୋଷେଇ ପ୍ରିପାରେସନ ଷ୍ଟାର୍ଟ ହେଇଗଲା। କଣ ବନେଇବା ଆଜି? सोमवार ना, पुणी श्रावण मास तो अरुआ खिचुड़ी, भेंडी भजा और आंबुल खट्टा। चलंतु बनेबा। तापरे रोषेई सरी गला। रोषेई सरला परे मु टेस्टी टेस्टी खाइबा खाइदेली। बाय बाय। सोमवार मंदिर जाउचंती कि नाही कमेंट रे निहाती जणेबे।